ଗୋଟିଏ ଶୀତ ଅନ୍ଧକାର ରାତିରେ ଲକ୍ଷ୍ମୀନାରାୟଣ ମର୍ତ୍ତ୍ୟ ଭ୍ରମଣରେ ଓହ୍ଲାଇଥିଲେ। ସେମାନେ ବୁଲୁ ବୁଲୁ ଗୋଟିଏ ବସ୍ତି ଅଞ୍ଚଳରେ ପହଞ୍ଚିଗଲେ। ଜୀର୍ଣ୍ଣ କୁଟୀରଗୁଡ଼ିକ ମଧ୍ୟରେ ସମସ୍ତେ ଶୋଇଯାଇଥିଲେ। ସେମାନେ ଶୁଣିଲେ, ଗୋଟିଏ କୁଟୀର ଭିତରୁ କେହି ଜଣେ ଲକ୍ଷ୍ମୀନାରାୟଣଙ୍କର ନାମ ଜପ କରୁଛି। ଲକ୍ଷ୍ମୀନାରାୟଣ ସେହି କୁଟୀର ନିକଟରେ ଅଟକିଗଲେ। ଲକ୍ଷ୍ମୀନାରାୟଣଙ୍କୁ କହିଲେ, ଦେଖ, ସାରା ବସ୍ତିଟା ନିଦ୍ରା କୋଳରେ ହଜିଯାଇଥିବା ବେଳେ ଆମର ଭକ୍ତ କେମିତି ଏହି ଭଗ୍ନ କୁଟୀର ମଧ୍ୟରେ ଥାଇ ଆମର ନାମ ଜାପ କରୁଛି। ଏହି ଭକ୍ତ ଡାକରେ କାହିଁକି କେଜାଣି ହୃଦୟଟା ମୋର ତାର ଡାକରେ ବାନ୍ଧି ହେଇଯାଉଛି। ଯିଏ ମୋର ଭକ୍ତ, ସେ ପୁଣି ଏମିତି ଜୀର୍ଣ୍ଣ କୁଟୀରରେ ରହିବ? ମୁଁ ମୋର ଭକ୍ତକୁ କିଛି ନ ଦେଇ କେବେ ଏଇଠାରୁ ଯିବି ନାହିଁ। ଏମିତି କହି ମା ଲକ୍ଷ୍ମୀ ପାଖରେ ପଡ଼ିଥିବା ଇଟାଟିଏ ଉଠାଇ କୁଟୀର ଦ୍ୱାରରେ ରଖିଦେଇ ଚାଲିଗଲେ। ଲକ୍ଷ୍ମୀଙ୍କର ହାତର ସ୍ପର୍ଶ ପାଇ ଇଟାଟି ସୁନା ଇଟା ହୋଇଗଲା। କୁଟୀରଟି ଥିଲା ଜଣେ ଗରିବ ବ୍ରାହ୍ମଣଙ୍କର। ସେ ନାମ ଜପ ପରେ ଶୌଚକର୍ମ ପାଇଁ କୁଟୀର ଦ୍ୱାର ଖୋଲିଲେ। ଦୀପ ଆଲୋକରେ ଦେଖିଲେ, ଦ୍ୱାର ମୁହଁରେ ସୁନା ଇଟାଟିଏ ରଖା ହେଇଛି। ସେ ଇଟାଟିକୁ ନିଜର ପତ୍ନୀଙ୍କୁ ଦେଇ କହିଲେ, ଦେଖିଲ, ମୋର ଡାକ ଶୁଣି ନିଜେ ନାରାୟଣ ମା ଲକ୍ଷ୍ମୀଙ୍କୁ ଧରି ଆମର ଦ୍ୱାର ପର୍ଯ୍ୟନ୍ତ ଆସିଯାଇଥିଲେ। ହେଲେ ଦର୍ଶନ ନ ଦେଇ କେମିତି ଏଇ ସ୍ୱର୍ଣ୍ଣ ଇଟାଟିଏ ରଖି ଚାଲିଗଲେ। ମୁଁ କ'ଣ ଧନ ମାଗୁଥିଲି ଯେ ସ୍ୱର୍ଣ୍ଣ ଇଟା ଦେଇ ଚାଲିଗଲେ? ଦର୍ଶନର କାମନା ରଖି ଡାକୁଛି ବୋଲି କେମିତି ବୁଝିପାରିଲେନି ଅନ୍ତର୍ଯ୍ୟାମୀ? ଏଇଟି ରଖ, ଆମେ ଏଇଟିକୁ ଦରିଦ୍ର ନାରାୟଣଙ୍କ ସେବାରେ ଲଗାଇବା, ଲଗାଇ ନାରାୟଣଙ୍କୁ ତୃପ୍ତ କରିବା। ମୋର ବିଶ୍ୱାସ, ନାରାୟଣ ତୃପ୍ତ ହେଲେ ଦର୍ଶନ ନିଶ୍ଚୟ ଦେବେ। ସ୍ୱର୍ଣ୍ଣ ଇଟାର ଛୋଟିଆ ଖଣ୍ଡିଏ ବିକ୍ରି କରି ଅନ୍ନ ଆଉ ବ୍ୟଞ୍ଜନ ନିଜ ହାତରେ ପ୍ରସ୍ତୁତ କଲେ। ଦରିଦ୍ରମାନଙ୍କୁ ଭୋଜନ କରାଇଲେ। ଗରିବ ବ୍ରାହ୍ମଣ ଦରିଦ୍ର ନାରାୟଣଙ୍କ ସେବା କରାଇବା କଥାଟି ବସ୍ତି ସାରା ପ୍ରଚାରିତ ହେଲା। ବସ୍ତି ଲୋକ ବ୍ରାହ୍ମଣଙ୍କର ଅର୍ଥପ୍ରାପ୍ତିର ରହସ୍ୟ ଜାଣିବା ପାଇଁ ଚାହିଁଲେ। କିଛି ଲୋକ ବ୍ରାହ୍ମଣଙ୍କୁ ପଚାରିଲେ। ବ୍ରାହ୍ମଣ କହିଲେ, ସବୁ ସେହି ନାରାୟଣଙ୍କର କୃପା। ବ୍ରାହ୍ମଣଙ୍କର ଏଇ ଉତ୍ତରରେ ବସ୍ତି ବାସିନ୍ଦା ସନ୍ତୁଷ୍ଟ ହେଲେ ନାହିଁ। ସେମାନେ ବ୍ରାହ୍ମଣୀଙ୍କ ପାଖରୁ ରହସ୍ୟ ଜାଣିବା ପାଇଁ ସ୍ତ୍ରୀ ଲୋକଙ୍କ ସହାୟତା ନେଲେ। କିଛି ସ୍ତ୍ରୀ ଲୋକ ଟିକିଏ ଟେକାଟେକି କଥାରେ ବ୍ରାହ୍ମଣୀଙ୍କୁ ବଶ କରିଦେବା ପରେ ଅର୍ଥପ୍ରାପ୍ତିର ରହସ୍ୟ ପଚାରିଲେ। ବ୍ରାହ୍ମଣୀ କହିଲେ, କିଛି ନାହିଁ, ପାହାନ୍ତି ରାତିରୁ ଖାଲି ବଡ଼ ପାଟିରେ ଲକ୍ଷ୍ମୀନାରାୟଣ ଡାକିଦେବାରୁ ଲକ୍ଷ୍ମୀ ଆସି ସୁନାଇଟା କବାଟ ପାଖରେ ରଖିଦେଲେ। ବ୍ରାହ୍ମଣଙ୍କ ଅର୍ଥପ୍ରାପ୍ତିର ରହସ୍ୟ ଖବର ବସ୍ତି ସାରା ପ୍ରଚାରିତ ହେଲା। ସମସ୍ତେ ସୁନାଇଟା ପାଇବା ପାଇଁ ଅଧ ରାତିରୁ ଉଠି ଲକ୍ଷ୍ମୀନାରାୟଣଙ୍କ ନାମଜପ ଆରମ୍ଭ କରିଦେଲେ। କିଛି ଲୋକ ଘଣ୍ଟ ମୃଦଙ୍ଗ ବଜାଇ ନାମଜପ କଲେ। ସୂର୍ଯ୍ୟ ଉଦୟ ନ ହେଉଣୁ ଲକ୍ଷ୍ମୀନାରାୟଣଙ୍କ ନାମଜପରେ ବସ୍ତି ଅଞ୍ଚଳ ପ୍ରକମ୍ପିତ ହୋଇଉଠିଲା। ଲକ୍ଷ୍ମୀଙ୍କର ମତ ମନ ତ ସେଇ ବ୍ରାହ୍ମଣୀଙ୍କ ପାଖରେ ହିଁ ରହିଯାଇଥିଲା। ସେ ବ୍ରାହ୍ମଣଙ୍କ ଆର୍ଥିକ ବିକାଶ ଦେଖିବା ପାଇଁ ବସ୍ତି ଅଞ୍ଚଳରେ ଓହ୍ଲାଇବାକୁ ଚାହିଁଲେ। ବସ୍ତି ଅଞ୍ଚଳର ଅଳ୍ପ ଦୂରରେ ରହି ସେମାନେ ବ୍ରାହ୍ମଣଙ୍କ କୁଟୀର ଆଡ଼କୁ ଚାହିଁଲେ। ଦେଖିଲେ, ବ୍ରାହ୍ମଣଙ୍କ କୁଟୀର ଆଗରୁ ଯେମିତି ଥିଲା ସେମିତି ରହିଛି। ବସ୍ତି ବାସିନ୍ଦାଙ୍କ କୀର୍ତ୍ତନ ଧ୍ୱନି ଆଗରେ ଭକ୍ତର କଣ୍ଠସ୍ୱର ମଧ୍ୟ ତାଙ୍କ କାନରେ ପଡ଼ିପାରିଲା ନାହିଁ। ପୁରା ବସ୍ତି ଅଞ୍ଚଳ ଘଣ୍ଟର ତାଳେ ତାଳେ ନାମ କୀର୍ତ୍ତନ କରି ଚାଲିଥିଲା। ଏବେ ଲକ୍ଷ୍ମୀ ଭକ୍ତର ଆର୍ଥିକ ଉନ୍ନତି ଦେଖିପାରିଲେ ନାହିଁ କି କଣ୍ଠସ୍ୱର ବି ଶୁଣିପାରିଲେ ନାହିଁ। ଲକ୍ଷ୍ମୀଙ୍କ ମୁହଁଟା ଶୁଖିଗଲା। ସେ ନାରାୟଣଙ୍କୁ କହିଲେ, ହୃଦୟରୁ ମୋତେ ଭଲ ପାଇ ନାମଜପ କରୁଥିବା ଭକ୍ତଟିର ଆର୍ଥିକ ଉନ୍ନତି ଦେଖିପାରିଲି ନାହିଁ କି ଭକ୍ତଟିକୁ ବି ଦର୍ଶନ କରିପାରିଲି ନାହିଁ। ତାଙ୍କର କଣ୍ଠସ୍ୱରଟା ହେଲେ ଟିକିଏ ଶୁଣିଥାନ୍ତି। ଏ କୋଳାହଳ ମଧ୍ୟରେ କାନ ବି ଶୁଣିପାରୁନି। ଏତିକି ବେଳକୁ ସେଇ ଘନ ଅନ୍ଧାରରେ ମା ଲକ୍ଷ୍ମୀଙ୍କ ପାଦ ତଳେ କାହାର ସ୍ପର୍ଶ ପାଇଲେ। କେହି ଜଣେ ଲମ୍ବା ହୋଇ ଶୋଇଥିବା ମା ଅନୁଭବ କଲେ। ତଳକୁ ଦେଖି ନାକ ଟେକି ଶୁଣିଲେ, କେହି କଣ୍ଠସ୍ୱରରେ ବ୍ରାହ୍ମଣ କହୁଛନ୍ତି, ମା, ମୁଁ ଆପଣଙ୍କର ସନ୍ତାନ। ମା, ମାର ସ୍ପର୍ଶ ଟିକିଏ ମୋର ଲୋଡ଼ା। ତୁମେ ଦେଇଥିବା ଅର୍ଥ ନାରାୟଣଙ୍କ ସେବାରେ ଲଗେଇ ଦେଇଛି ମା। ଭକ୍ତର ମନ ଦର୍ଶନ ମାଗେ, ଅର୍ଥ ମାଗେ ନା ମା। ସନ୍ତାନକୁ ଖୋଜି ନିଶ୍ଚିତ ଆସିବ ବୋଲି ମୋର ମନ କହୁଥିଲା। ସେଥିପାଇଁ ମୁଁ ଏ ଘନ ଅନ୍ଧାରରେ ତୁମର ପ୍ରତୀକ୍ଷା କରିଥିଲି। ଆଜି ଜୀବନ ଧନ୍ୟ କରିଦେଲ ମା। ନଇଁ ପଡ଼ିଲେ ମା। ପାଦ ତଳେ ଉଠାଇ ଆଣି ମସ୍ତକରେ ହସ୍ତ ସଞ୍ଚାଳନ କରି କହିଲେ, ଏଇ ହୃଦୟ ଭିତରେ ଆକର୍ଷଣ ଭରି ଦେଇଛି ତୋର ସେଇ ଲକ୍ଷ୍ମୀନାରାୟଣ ଡାକ। ଆଉ ଥରେ ଶୁଣିବାକୁ ଆସିଥିଲି ତୋର କଣ୍ଠସ୍ୱର। ଆଜି ଦର୍ଶନ ସହିତ ସ୍ପର୍ଶ ବି ପାଇଗଲି। ମାର ସନ୍ତାନ, ସନ୍ତାନର ସ୍ଥାନ ପାଦରେ ନୁହେଁ, ମାର କୋଳରେ। କୋଳାଗ୍ରତ କରି ପିଠି ଆଉଁସେଇ ଦେଲେ। ଧାର ଧାର ଲୁହ ବ୍ରାହ୍ମଣର ବହୁଥିଲା ସତ, ଲକ୍ଷ୍ମୀଙ୍କର ମଧ୍ୟ ବହି ଚାଲିଥିଲା। ନାରାୟଣ କହିଲେ, ତୁମେ ଭକ୍ତଙ୍କର ମନ ବୁଝି ଅର୍ଥ ଦେଲ, ସେ କ'ଣ ସନ୍ତୁଷ୍ଟ ହେବ? ଦେଖ, ସନ୍ତାନ ତୁମର ଆଜି କେତେ ତୃପ୍ତିର ଚାହାଣୀରେ ତୁମକୁ ଚାହିଁଛି। ଲକ୍ଷ୍ମୀ କହିଲେ, ଧନ୍ୟ ହେ ମାଧବ, ଧନ୍ୟ ତୁମ ଲୀଳା। ଆଜି ଧନ୍ୟ କରିଦେଲ ସନ୍ତାନର ସ୍ପର୍ଶଟିକ ଦେଇ। ମା'ର ମନ ତୃପ୍ତି କ'ଣ ତୁମକୁ ଦିଶୁନି? ପୁଣି ବ୍ରାହ୍ମଣଙ୍କୁ ମା କହିଲେ, ବାପା, ତୋର ପ୍ରେମରେ ବନ୍ଧା ପଡ଼ିଗଲୁ ଆମେ। ଯେତେବେଳେ ଭକ୍ତିରେ ଡାକିଦେବୁ ମା ବୋଲି, ସେତେବେଳେ ଏ ହାତର ସ୍ପର୍ଶ ପାଇବୁ ତୋର ମସ୍ତକରେ। ବ୍ରାହ୍ମଣ ଲକ୍ଷ୍ମୀନାରାୟଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଲେ। ଲକ୍ଷ୍ମୀନାରାୟଣ ସେହିଠାରେ ଉଭାନ ହୋଇଗଲେ। ଏପଟେ ବସ୍ତି ଅଞ୍ଚଳ ଲକ୍ଷ୍ମୀନାରାୟଣଙ୍କ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଥିଲା। ବସ୍ତି ବାସିନ୍ଦା ମଝିରେ ମଝିରେ ଦ୍ୱାର ଖୋଲି ଦେଖୁଥିଲେ ପାଇବାକୁ ସୁନାର ଇଟା। ଏଇ ଥିଲା ଆଜିର କାହାଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।